ସକାଳେ ମୁଁ ପୋଖରୀ ଆଡ଼େ ଆସିଥିଲି ତ କିଛି ଗୋଟେ ଅଲଗା ପ୍ରକାର ଆବାଜ ଆସୁଛି। ମୁଁ ଯାଇକି ଦେଖୁଛି କ'ଣ ଦେଖାଯାଉଛି। ଚାଲନ୍ତୁ ଦେଖିବା ସମସ୍ତେ। ମୁଁ ବି ଦେଖିକି ପୁରା ଆଶ୍ଚର୍ଯ୍ୟ, ମାନେ ଏରକମ ଶୁଣାଯାଉଛି। ମତେ ବି ଡର ମାଡ଼ିଲା, ସେଥିଲାଗି ଆସିକି ଦେଖିଲି। ସକାଳେ ମୁଁ ପୋଖରୀ ଆଡ଼େ ଆସିଥିଲି ତ କିଛି ଗୋଟେ ଅଲଗା ପ୍ରକାର ଆବାଜ ଆସୁଛି। ମୁଁ ଯାଇକି ଦେଖୁଛି କ'ଣ ଦେଖାଯାଉଛି। ଚାଲନ୍ତୁ ଦେଖିବା ସମସ୍ତେ। ମୁଁ ବି ଦେଖିକି ପୁରା ଆଶ୍ଚର୍ଯ୍ୟ, ମାନେ ଏରକମ ଶୁଣାଯାଉଛି। ମତେ ବି ଡର ମାଡ଼ିଲା, ସେଥିଲାଗି ଆସିକି ଦେଖିଲି।